Hi friends, welcome to Knowledge Garden channel. ଆଜି ଆମେମାନେ ଡିସ୍କସନ୍ କରିବା ସଂକ୍ଷେପରେ ଆମ ରାଜ୍ୟ ଓଡ଼ିଶା। ଅବସ୍ଥିତି: ଭାରତର ପୂର୍ବ ଉପକୂଳରେ 17 ଡିଗ୍ରୀ 49 ମିନିଟ୍ 22 ଡିଗ୍ରୀ 34 ମିନିଟ୍ ଓ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟ୍ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଓଡ଼ିଶାର ଚତୁଃସୀମା ପଢ଼ିବା। ଓଡ଼ିଶାର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ପୂର୍ବରେ ବଙ୍ଗୋପସାଗର। ଆମ ପ୍ରଦେଶର ନାମ ଓଡ଼ିଶା। ରାଜଧାନୀର ନାମ ଭୁବନେଶ୍ୱର। ଭାଷା ଓଡ଼ିଆ। ସ୍ୱତନ୍ତ୍ର ପ୍ରଦେଶ ଗଠନ ଏପ୍ରିଲ 1, 1936 ମସିହା। ଆୟତନ 1,55,707 ବର୍ଗ କିଲୋମିଟର। 2011 ଜନଗଣନା ଅନୁସାରେ ଆମେ ପଢ଼ିବା, ଜନସଂଖ୍ୟା 4,19,47,358। ସେଥିରୁ ପୁରୁଷ ସଂଖ୍ୟା 2,12,01,678 ଏବଂ ମହିଳା ସଂଖ୍ୟା 2,07,45,680 ଏବଂ ତୃତୀୟ ପୁରୁଷ ବା ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁଛେ, 20,332 ଜଣ। ସହରରେ ବାସ କରୁଥିବା ପୁରୁଷଙ୍କ ସଂଖ୍ୟା ହେଲା 36,16,819। ସହରରେ ବାସ କରୁଥିବା ମହିଳାଙ୍କ ସଂଖ୍ୟା 33,79,305। ଶିଶୁଙ୍କ ସଂଖ୍ୟା 6 ବର୍ଷ ପର୍ଯ୍ୟନ୍ତ 50,35,650। ଲିଙ୍ଗ ଅନୁପାତ ପ୍ରତି 1000 ପୁରୁଷରେ 978 ଜଣ ମହିଳା। ସାକ୍ଷରତା ହାର 73.45%। ପୁରୁଷ 82.40%, ମହିଳା 64.36%। ପ୍ରତି ବର୍ଗ କିଲୋମିଟର 269 ଜଣ ବାସ କରନ୍ତି। ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା 3। ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ଓଡ଼ିଶାର ସବ୍ ଡିଭିଜନ 58। ପଞ୍ଚାୟତ ସମିତି ସଂଖ୍ୟା 314। ତହସିଲ ସଂଖ୍ୟା 317 ଏବଂ ମହାନଗର 5। ଏହି ଭିଡ଼ିଓର ପାର୍ଟ 2 ଆଣିବା ପାଇଁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe my channel.